ଅପପୁଷ୍ଟିରେ ମାଲକାନଗିରି ଜିଲ୍ଲାର ସ୍ଥିତି ସଙ୍ଗେ ନୀତି ଆୟୋଗ ରିପୋର୍ଟ କହୁଛି ମାଲକାନଗିରି ଜିଲ୍ଲା ତା ସହିତ ଯେତିକି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଅଛି ସେସବୁ ଜିଲ୍ଲାର ସ୍ଥିତି ଅପପୁଷ୍ଟି ରୋଗର ସ୍ଥିତି ସଙ୍ଗୀନ ଅଛି। ତା ସହିତ ମାଲକାନଗିରି ଜିଲ୍ଲା କଥା କହିବା ଉପାନ୍ତ ଅଞ୍ଚଳ ମାଲକାନଗିରିର କଳିମାନ ଅଞ୍ଚଳ ହେଉ କିମ୍ବା ମାଥିଲି ଅଞ୍ଚଳ ହେଉ କିମ୍ବା ଚୁମ୍ପଡ଼ିଆ ଅଞ୍ଚଳ ସବୁ ଜିଲ୍ଲାରେ ସ୍ଥିତି ଗମ୍ଭୀର ଅଛି। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ, ତା ସହିତ ଆଜ୍ଞା ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଯେ ମାଲକାନଗିରି ଜିଲ୍ଲାର ସ୍ଥିତି ବହୁତ ଗମ୍ଭୀର, ଅପପୁଷ୍ଟି ରୋଗରେ ପିଲାମାନେ ଆକ୍ରାନ୍ତ ହୋଇଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସେଥିପ୍ରତି କୌଣସି କ'ଣ କରିବେ? ନାଇଁ, ମୋର କହିବା କଥା କ'ଣ, ଅପପୁଷ୍ଟି ଯେଉଁ ଇଏ ହେଉଛି ଏଇଟା ଅପକ୍ଷୟ ପାଇଁ ସରକାର ଉଭୟ କେନ୍ଦ୍ର ରାଜ୍ୟ ସରକାର ଯେଉଁ ଯୋଜନାମାନ ତିଆରି କରୁଛନ୍ତି ତାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟକ୍ଷମ ହିସାବରେ କାର୍ଯ୍ୟକ୍ରମ କରିବାଟା ଉଚିତ। ଆଉ ଏଠି ସାଧାରଣତଃ ଉପାନ୍ତ ଅଞ୍ଚଳ ତଥା 151 ଗାଁ ସ୍ୱାଭିମାନ ଅଞ୍ଚଳ କରାଗଲା, ତାପରେ ଗୁରୁପ୍ରିୟା ବ୍ରିଜ୍ ପାଇଁ ବହୁତ ଉଲ୍ଲେଖନୀୟ ଉନ୍ନତି ଆସିଲା ଏ ଅଞ୍ଚଳ ପାଇଁ। ଆଉ ଏ ଯେଉଁ ଅପପୃଷ୍ଟି ଯେଉଁ ଯୋଜନା ସରକାରଙ୍କର ଉଭୟ ଯୋଜନା ଯେଉଁ ସରକାର ଉଭୟ ଯୋଜନା କରିଛନ୍ତି ଏଇଟା ସଫଳ ରୂପାୟନ ହେବା ପାଇଁ ପ୍ରଶାସନିକ ସ୍ତରରେ ନିହାତି ଆବଶ୍ୟକ। ଆଉ ତଦାରଖ ଖାଲି ଅପପୃଷ୍ଟି ବିନିଯୋଗଟା ହେଉଛି ମୂଳ ମୁଖ୍ୟ ଲକ୍ଷ୍ୟ ସରକାରଙ୍କର। ଆଉ ସରକାର ଉଭୟ ଏଇ ଯେଉଁ ଜିନିଷଟା ହାତକୁ ନେଇଛନ୍ତି ଏଇଟା ଭଲ କାମ, ଉଲ୍ଲେଖନୀୟ କାମ। ଆଉ ମୋର କହିବା କଥା କ'ଣ, ଏ ଯେଉଁ ବିନିଯୋଗଟା ହେଉଛି ଅପପୃଷ୍ଟି, ମୁଁ ଜଣେ ସିନିୟର ସିଟିଜେନ୍ ହିସାବରେ କହୁଛି, ମୁଁ ଦେଖିଛି ଜାଣିଛି। ଆଉ ସାଧାରଣତଃ ଲୋକମାନେ ବଣ୍ଡା ଜାତିର ଲୋକମାନେ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର 1992 ଯେଉଁ ଗଠିତ ମାଲକାନଗିରି ଜିଲ୍ଲା ସେଥିପାଇଁ ସ୍ୱତନ୍ତ୍ର ଗୋଟେ ବଣ୍ଡା ହିଲ୍ ପ୍ରୋଜେକ୍ଟ ହିସାବରେ ନାମକରଣ ହେଲା। ତଥା ଲୋକଙ୍କର ଉନ୍ନତି ପାଇଁ ଅପପୃଷ୍ଟି ଯେଉଁ ହିସାବରେ ସରକାର ପଦକ୍ଷେପ ନେଇଛନ୍ତି ସେଇଟା ମୋର କହିବା କଥା କ'ଣ, ସଠିକ ଭାବେ ବିନିଯୋଗ, ସଠିକର କ୍ୱାଣ୍ଟିଟି ବଣ୍ଟନ କରିବା ପାଇଁ ସରକାର ଯଦି ତତ୍ପରତା ପ୍ରକାଶ ନ କରନ୍ତି, ତେଣୁ ଅନ୍ୟ ଜିଲ୍ଲାମାନଙ୍କର ଅବସ୍ଥା ପରିପୂରକ ଏ ଜିଲ୍ଲାରେ ନ ଘଟିବ ବୋଲି କିଏ କହିପାରିବେନି। ନିଶ୍ଚିତ ଭାବେ ଆଜ୍ଞା, ସେଇ ଯେଉଁ ଘଟଣା ଅନ୍ୟ ଜିଲ୍ଲା ଅପେକ୍ଷା ଆମ ଜିଲ୍ଲାର ସ୍ଥିତି ମଧ୍ୟ ଠିକ୍ ଅଛି, ଯୋଜନା ପରେ ଯୋଜନା କରାଯାଉଛି, କାହିଁକି ଜିଲ୍ଲା ଏତେ ପଛ ରହିଯାଉଛି? ତା ସହିତ ଯେଉଁଟାକି ଭବିଷ୍ୟତ ନାଗରିକ ମାନେ ଛୋଟ ଛୋଟ ପିଲାମାନେ ଆମ ଦେଶର ଭବିଷ୍ୟତ, ତାଙ୍କୁ ସରକାର କାହିଁକି ତତ୍ପର ରଖୁନା, ତାଙ୍କ ପାଇଁ ସରକାର କାହିଁକି ତତ୍ପର? ନାଇଁ, ସରକାରଙ୍କର ଦେଖିବା କଥା ଦେଖାଉଛନ୍ତି ବି, ଆମେ ସେମିତି ଗୁଡ଼ା କହିଲେ ବି ହେବନି, ସରକାର ଠିକ୍ ପଦକ୍ଷେପ ନେଉଛନ୍ତି। ଆଉ ମୁଖ୍ୟତଃ ଏ ଯେଉଁ ମହାମାରୀ ଯେଉଁ ବ୍ୟାପିଛି, ମହାମାରୀ ଟାଇମ୍ରେ ସମୟରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛି, ସାଧାରଣତଃ ବଣ୍ଡା ହିଲ୍ରେ ଜଣେ ଗର୍ଭବତୀ ମହିଳା ସିଏ କ'ଣ ଜାଣିପାରୁନଥିଲା, ଜାଣୁନଥିଲା, ଜାଣୁନି ବି ଏବେ ବି, ତା ପାଇଁ ସ୍ୱତନ୍ତ୍ର ପ୍ରଶାସନିକ ସାଇଟ୍ରୁ ବୁଲେଟ୍ ପ୍ରୁଫ୍ ଆମ୍ବୁଲାନ୍ସ ବି ଯୋଗାଇ ଦେଉଛନ୍ତି। ଆଉ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି ସରକାର, କିନ୍ତୁ ପଦକ୍ଷେପରେ ଏତେ ମାତ୍ରାରେ ନିଆଯାଉନି, ଯାହାଫଳରେ କି ମାଲକାନଗିରିର ସ୍ଥିତି ଏବେ ସଂଗୀନ ଅଛି ଅପପୁଷ୍ଟିରେ। ଆମ ସହିତ ଅଛନ୍ତି ଜଣେ ଯୁବ ସାମ୍ବାଦିକ ଅଛନ୍ତି, ତା ସହିତ ଯୁବ ପ୍ରତିଭା ଅଛନ୍ତି, ତାଙ୍କୁ କଥା ହେବା। ଆଜ୍ଞା, କ'ଣ କହିବେ ଯେ ମାଲକାନଗିରି ସ୍ଥିତି ସଙ୍ଗୀନ, ତା ସହିତ ଲୋକାୟୁକ୍ତ ଯେଉଁ ରିପୋର୍ଟ ଆପଣ ଲୋକାୟୁକ୍ତ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଯଦି ଦେଖିବା ମାଲକାନଗିରିର ସ୍ଥିତି ସେଠିକି ଠିକ୍ ନୁହେଁ। ବର୍ତ୍ତମାନ ଦେଖିବାକୁ ଗଲେ ଲୋକାୟୁକ୍ତ ରିପୋର୍ଟ ଅନୁଯାୟୀ 45% ଉର୍ଦ୍ଧ ବର୍ତ୍ତମାନ ଅପପୁଷ୍ଟି ରୋଗରେ ପୀଡ଼ିତ ଅଛନ୍ତି ମାଲକାନଗିରି ଜିଲ୍ଲାର। ଏବଂ ଯେଉଁ ଆମେ ସ୍ୱାଭିମାନ ଅଞ୍ଚଳକୁ ନେବା କିମ୍ବା କୈପୁରର କିଛି ଅଞ୍ଚଳକୁ ନେବା, ଏ ଅଞ୍ଚଳଗୁଡ଼ିକରେ ଯେଉଁ ଅଞ୍ଚଳରେ ସରକାର ଯାଇ ନିଜେ ପହଞ୍ଚିବା ଆବଶ୍ୟକ, ପ୍ରଶାସନ ଯାଇକି ନିଜେ ପହଞ୍ଚିବା ଆବଶ୍ୟକ, ନାମକୁ ମାତ୍ର ସେଠାରେ କେବଳ ଖାତା କଲମରେ ରହିଯାଉଛି ଏସବୁ ଜିନିଷ, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ଜିନିଷ। ଆଉ ଯେଉଁ ଜିନିଷ ପହଞ୍ଚୁଛି ସେ ଜିନିଷ ନିଶ୍ଚିତ ଭାବରେ ସେ ନିମ୍ନମାନର ଅଛି ଏବଂ ସଠିକ ପରିମାଣର ମଧ୍ୟ ନାହିଁ।
ନିଶ୍ଚିତ ରୂପେ କହିବା ଯୋଜନା ସବୁ ସରକାର ଗଠନ କରିଛନ୍ତି ଘୋଷଣା କରିଛନ୍ତି ସଫଳ ରୂପାୟନ ଦ୍ୱାରା ଜିଲ୍ଲା ପ୍ରଶାସନ କିଛି ମାତ୍ରାରେ ନାଫୁଲା ଶେଷ ହେଉଛି କାହିଁକି ନା କହିବା ଏ ଯେଉଁ ସ୍ଥିତି ଯାହା ରିପୋର୍ଟ ଆସୁଛି ଯେ ମାଲକାନଗିରି କଥା କହିବା ମାଲକାନଗିରି ନେତୃତ୍ୱ ଜିଲ୍ଲା ପ୍ରଶାସନ ଉଭୟ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲାର ସ୍ଥିତିକୁ ସୁଧାରିବେ। ମାଲକାନଗିରି ବିକ୍ରମ କେଶରୀ ସ୍ୱାଇଁ ଅର୍ଗସ ନ୍ୟୁଜ୍।